ଜଳବାୟୁ। ଚାଷ କାମ ପାଇଁ ଜଳବାୟୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କୌଣସି ଫସଲ ଗୋଟିଏ ସ୍ଥାନରେ ଚାଷ ହୋଇପାରିବ କି ନାହିଁ, ଏହା ସେଠାକାର ଜଳବାୟୁ ଉପରେ ନିର୍ଭର କରେ। ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ଦେଖାଯାଉଥିବା ବୃଷ୍ଟିପାତ, ଖରା, ଶୀତ ଆଦିର ସମାହାରକୁ ଗୋଟିଏ ସ୍ଥାନର ଜଳବାୟୁ ବୋଲି କୁହାଯାଏ। ଯେମିତି ଉଷ୍ଣ ଜଳବାୟୁ, ଆର୍ଦ୍ର ଜଳବାୟୁ ଇତ୍ୟାଦି ଇତ୍ୟାଦି। କିନ୍ତୁ ଅଳ୍ପ କେତେଦିନ ପାଇଁ ଗୋଟିଏ ସ୍ଥାନରେ ଘଟୁଥିବା ବାୟୁମଣ୍ଡଳର ଅବସ୍ଥାକୁ ସେ ସ୍ଥାନର ପାଣିପାଗ ବା ପାଗ କୁହାଯାଏ। ଉଦାହରଣ ଯଥା, 2 ଦିନ ହେଲା କୋହଲା ପାଗ ଲାଗି ରହିଛି, ଆଗାମୀକାଲି ଖରା ପାଗ ହେବ ଇତ୍ୟାଦି। ଆମେ ଚେଷ୍ଟା କଲେ ଜଳବାୟୁ ବା ପାଣିପାଗକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ କେତେକ ଉପାୟ ଅବଲମ୍ବନ କଲେ ପାଣିପାଗର କୁପ୍ରଭାବରୁ ଫସଲକୁ ରକ୍ଷା କରିପାରିବା। ଗୋଟିଏ ସ୍ଥାନରେ ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ କୁହାଯାଏ, କିନ୍ତୁ ପାଣିପାଗର ଦୀର୍ଘକାଳୀନ ସମାହାରକୁ କୌଣସି ଅଞ୍ଚଳର ଜଳବାୟୁ କୁହାଯାଏ। ପାଣିପାଗ ଉପରେ ବାୟୁମଣ୍ଡଳର ପ୍ରଭାବ ରହିଛି। ତାପମାତ୍ରା ଏବଂ ଘନତ୍ୱର ପ୍ରଭେଦ ଅନୁସାରେ ବାୟୁମଣ୍ଡଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଭୂମି ପତ୍ତନଠାରୁ ଆରମ୍ଭ କରି 8ରୁ 18 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ବାୟୁମଣ୍ଡଳକୁ ଟ୍ରପୋସ୍ଫିୟର କୁହାଯାଏ। ପାଣିପାଗର ସମସ୍ତ ଉପାଦାନ ଯଥା ବାଦଲ, କୁହୁଡ଼ି, ଜଳକଣା ଆଦି ଏହି ମଣ୍ଡଳରେ ରହିଥାଏ। ବାୟୁମଣ୍ଡଳର ଶତକଡ଼ା 85 ଭାଗ ବସ୍ତୁତ୍ୱ ଏହିଠାରେ ରହିଥିବାର ଜଣାଯାଏ। ଏହା ଉପରେ 50 କିଲୋମିଟର ପର୍ଯ୍ୟନ୍ତ ଥିବା ମଣ୍ଡଳକୁ ଟ୍ରପୋସ୍ଫିୟର କୁହାଯାଏ। ଏହାକୁ ଓଜୋନ ସ୍ତର ମଧ୍ୟ କୁହାଯାଏ। ଏଠାରେ ବାୟୁମଣ୍ଡଳର ଘନତ୍ୱର ପ୍ରାୟ 14 ଭାଗ ରହିଥାଏ। ଅନେକ ଆଲୋକଜନିତ ପ୍ରକ୍ରିୟା ଏହିଠାରେ ସମାହିତ ହୋଇଥାଏ। ସୂର୍ଯ୍ୟ କିରଣର ଅତି ବାଇଗଣ ରଶ୍ମି ଏହିଠାରେ ଅଟକି ଯାଏ। ଅମ୍ଳଜାନର ବିଘଟନ ମଧ୍ୟ ଏହି ଓଜୋନ ସ୍ତରରେ ପ୍ରସ୍ତୁତ ହୋଇଥାଏ। ଏହାପରେ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ମେସୋସ୍ଫିୟର ରହିଥାଏ। ବାୟୁମଣ୍ଡଳର ସର୍ବଶେଷ ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ତେବେ ପାଣିପାଗର ପରିବର୍ତ୍ତନ ଉପରେ ଏହି ଦୁଇ ସ୍ତରର ବିଶେଷ ପ୍ରଭାବ ନଥାଏ। ବାୟୁମଣ୍ଡଳରେ ଥିବା ଅନେକ ଉପାଦାନ ପାଣିପାଗକୁ ପ୍ରଭାବିତ କରିଥାନ୍ତି। ସେସବୁ ହେଲା ସୂର୍ଯ୍ୟ କିରଣ, ବାୟୁମଣ୍ଡଳର ଉତ୍ତାପ, ବାୟୁର ଚାପ, ପବନର ଗତି, ଆପେକ୍ଷିକ ଆର୍ଦ୍ରତା, ମେଘ ଏବଂ ବୃଷ୍ଟିପାତ। ପୃଥିବୀର ପାଖାପାଖି ସମସ୍ତ ଶକ୍ତି ସୂର୍ଯ୍ୟ କିରଣରୁ ମିଳିଥାଏ। ଏହା ପ୍ରତ୍ୟକ୍ଷ ବା ପରୋକ୍ଷ ହୋଇପାରେ। ସୂର୍ଯ୍ୟ କିରଣ ସାହାଯ୍ୟରେ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ସୂର୍ଯ୍ୟ ରଶ୍ମିର କମ୍ ବେଶୀ ଅନୁସାରେ ଫସଲ ଅମଳରେ ପ୍ରଭେଦ ଦେଖାଯାଏ। ତା ଛଡ଼ା ଏହା ଉପରେ ନିର୍ଭର କରି ଅନେକ ଫସଲର ଅମଳ ସମୟରେ ପରିବର୍ତ୍ତନ ଘଟିଥାଏ। ଦିନ ଛୋଟ ବା ବଡ଼ ହେଲେ କେତେକ ଫସଲରେ ଫୁଲ ହେବା ସମୟ ବଦଳିଯାଏ। ସୂର୍ଯ୍ୟ କିରଣର ସମୟ ଓ ପ୍ରଖରତା ଉପରେ ନିର୍ଭର କରି ଗୋଟିଏ ସ୍ଥାନରେ ଉତ୍ତାପରେ ପ୍ରଭେଦ ଦେଖାଯାଏ। ଏଥିଯୋଗୁଁ ମାଟିର ଉତ୍ତାପ ମଧ୍ୟ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ଦିନ ରାତିର ଉତ୍ତାପର ପ୍ରଭେଦ ଘଟିଥାଏ। ଫଳରେ ଗୋଟିଏ ସ୍ଥାନରେ ପାଣିପାଗ ପରିବର୍ତ୍ତନ ହୋଇଥାଏ। ଚାପର ପ୍ରଭେଦ ଯୋଗୁଁ ବାୟୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହୋଇଥାଏ। ଏହାଦ୍ୱାରା ଜଳୀୟ ଅଂଶ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ। ବାୟୁରେ ଜଳୀୟ ଅଂଶର ଉପସ୍ଥିତି ଅନୁସାରେ ଏହାର ଆପେକ୍ଷିକ ଆର୍ଦ୍ରତା ସ୍ଥିରୀକୃତ ହୋଇଥାଏ। ସୂର୍ଯ୍ୟ କିରଣ, ଆପେକ୍ଷିକ ଆର୍ଦ୍ରତା ଓ ପବନର ଗତି ଉପରେ ନିର୍ଭର କରି ଜଳୀୟ ଅଂଶ ମାଟିରୁ ବାୟୁମଣ୍ଡଳକୁ ଚାଲିଯାଇଥାଏ। ଏହା ମେଘ ଖଣ୍ଡ ହୋଇ ଭାସି ବୁଲେ। ଆକାଶରେ ମେଘର ଉପସ୍ଥିତି ଅନୁସାରେ ଗୋଟିଏ ସ୍ଥାନରେ ପଡୁଥିବା ସୂର୍ଯ୍ୟ କିରଣର ପ୍ରଭାବରେ ପ୍ରଭେଦ ଦେଖାଯାଏ। ପରବର୍ତ୍ତୀ ସମୟରେ ଏହି ମେଘ ମାଟିକୁ ଆସେ। ଏହା ବୃଷ୍ଟିପାତ, କାକର ବା ହିମପାତ ହିସାବରେ ତଳକୁ ଆସିଥାଏ। ଏ ସମସ୍ତ ଉପାଦାନ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ତା ସହିତ ଫସଲର ବୃଦ୍ଧି, ରୋଗପୋକ ସମସ୍ୟା, ଅମଳ, ଫସଲର ଅବଧି ଆଦିରେ ପରିବର୍ତ୍ତନ ଘଟିଥାଏ। ଆକାଶରେ ଭାସି ବୁଲୁଥିବା ମେଘ ଭିନ୍ନ ଭିନ୍ନ ଧରଣର ହୋଇଥାଏ। ମେଘର ପ୍ରକାର ଏବଂ ବର୍ଷା କରିବା କ୍ଷମତା ଉପରେ ନିର୍ଭର କରି ଏହାକୁ 10 ଭାଗରେ ବିଭକ୍ତ କରାଯାଇଛି। ସେସବୁ ହେଲା cirrus, cirro cumulus, cirro stratus, alto stratus, alto cumulus, stratus, nimbo stratus, strato cumulus, cumulus ଏବଂ କୁମଲ ନିମ୍ବସ୍ ଇତ୍ୟାଦି।